রামু, আরে রামু, କାହିଁକି ଆଉ ରାମ ରାମ ଡାକୁଛ? ଆରେ ସେଦିନ ତମେ ତ ଗୋଇଠା ମାରି ଘରୁ ବିଦା କରିଦେଲ, ପୁଣି କୋଉ ମୋରେ ରାମକୁ ଡାକୁଛ? ଆରେ ବଡ ଭାଇ ହିସାବରେ କଣ ଗୋଟେ କହିଦେଲି, ଏମିତି ରାଗ ଅଭିମାନ କରି ଘର ଛାଡିଛି ବୁଲିବା ଠିକ ହବନି ରେ। ଆରେ କଣ ନ ଦେଇଛି ତତେ? ଆରେ ତୋ ପେଟକୁ ଦାନା, ଚାନ୍ଦିକେ କନା, ମୁଣ୍ଡକୁ ତେଲ, ପାଦେ ଚପଲ, ହାତରେ ଘଡି, ରୂପା କମ୍ପାନୀର ତରି, ଆରେ କଣ ଦେଇଛନ୍ତି? ଆରେ ସକାଳୁ ସକାଳୁ ତତେ ପଖାଳ ଦେଇ ଦହିବରା ଖାଇକି ଖାଉଥିଲି, ତୁ କଣ ଜାଣିନୁ? ଚାହୁଁନଥିଲି ତୋ ଦେହ ଖରାପ ହଉ। ଆରେ ତୋର ଘଟରୁ ଅଧା କିଲେ ମଟନ ଆଣିଲେ ସବୁ ମଟନ ମୁଁ ଖାଇ ତତେ ଆଳୁ ଝୋଳ କାହିଁକି ଦଉଥିଲି ତୁ ଜାଣିନୁ? କାଳେ ମୋଟା ରହିଯିବୁ। ଆରେ ମୋ ଭଳି ଭାଇକି ତୁ ନିନ୍ଦି ପାରୁଛୁ? ତମେ ହଉଛ ଗୋଟେ ପଟି ମରା ଭାଇ। ତମ ଭଳିଆ ଭାଇ ମୁଁ ଜଗତରେ ବେଚିନି। ରାମୁ! ହଉ ରାମୁ, ଆରେ ତୁ ଯିବା ଯେତେବେଳେ ଫାଇନାଲ କରିସାରିଛୁ ମୁଁ ତତେ ବାଧ୍ୟ କରିବିନି ରେ। ଯିବା ପୂର୍ବରୁ ଗୋଟିଏ କବିତା ତୋ ପାଇଁ ଲେଖିଛି, କହିବି? ଶୀଘ୍ର କୁହ, କଣ ଲେଖିଛ? ଆରେ ସୋରିଷ କିଆରୀରେ ସୋରିଷ ହେଇଛି କାଣ୍ଡି, ସୋରିଷ କିଆରୀରେ ସୋରିଷ ହେଇଛି କାଣ୍ଡି, ତୋ ଭଳି ଭାଇ କିଏ ଘରେ ରହେ, ଅଧ ରାତିରେ ମାରି ଦବ ମୋର କେତେବେଳେ।